ମୋର ଏ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ସବୁ ପାରାଲିସିସ୍ ପେସେଣ୍ଟ ମାନେ ଅଛନ୍ତି ସେମାନେ ତାଙ୍କ ଦରକାରୀ ଜିନିଷ ଗୁଡ଼ିକ କିଭଳି ଭାବରେ ଉଚିତ ସମୟରେ ପାଇପାରିବେ। ତେଣୁ ପ୍ରଥମତଃ ମୁଁ ଏଠାରେ ବ୍ୟବହାର କରିଛି କ'ଣ ନା ନୋଡ୍ ଏମ୍ସିୟୁ, ଏହା ମୁଁ ଏଠାରେ ୱାଇଫାଇ କନେକ୍ସନ୍ ଦେଉଛି। ଅନେକ ଜିନିଷ ମୁଁ ଏଠାରେ ବ୍ୟବହାର କରିଛି କ'ଣ ନା ଫ୍ଲେକ୍ସ ସେନ୍ସର, ଏହାର କାର୍ଯ୍ୟ କ'ଣ ନା ଯେଉଁ ସବୁ ଜିନିଷ ବେଣ୍ଡ ହୋଇଥାଏ ବା ସଦୁପିତ ହୋଇଥାଏ ଏହା ମୁଁ ତାର ପରିମାଣ ମାପ କରି ଦେଇଥାଏ। ତାପରେ ବର୍ତ୍ତମାନ ଆମେ ଦେଖିବା ଏହାର କାର୍ଯ୍ୟ କ'ଣ। ମନେକର ଦେଖନ୍ତୁ ଏହା ହେଉଛି ଆମ ଗୋଟିଏ ଆମମାନଙ୍କର ଏଠାରେ ଗୋଟିଏ ରୁମ୍, ଯେଉଁ ରୁମ୍ରେ କି ଏଠାରେ ଗୋଟିଏ ପାରାଲିସିସ୍ ପେସେଣ୍ଟ ଶୋଇଛି ଏବଂ ସେ ପାରାଲିସିସ୍ ପେସେଣ୍ଟର କେବଳ ଗୋଟିଏ ଅଙ୍ଗ ଯାହାକି କେବଳ ଆଙ୍ଗୁଠି ଏଠାରେ କାର୍ଯ୍ୟ କରୁଛି, ଆମମାନେ ତା ଆଙ୍ଗୁଠିରେ ବର୍ତ୍ତମାନ ଏହି ଫ୍ଲେକ୍ସ ଜିନିଷଟିକୁ ଆମମାନେ ଲଗାଇ ଦେଇଛେ। ତାପରେ ଆମେ କ'ଣ କରିବା ନା ଏଠାରେ ଯେଉଁ ନୋଡ୍ ଏମ୍ସିୟୁ ଅଛି ତା ସହିତ ତାଙ୍କ ରିଲେଟିଭ ଡକ୍ଟର ନର୍ସ ଫୋନ୍ଙ୍କ ସହିତ ଏହାର ୱାଇଫାଇ କନେକ୍ସନ୍ କରାଇଦେବା। ତାପରେ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଏଠାରେ ମୋର ଏ ନୋଡ୍ ଏମ୍ସିୟୁ ସହିତ ଏଠାରେ ମୋର ୱାଇଫାଇ କନେକ୍ସନ୍ ହୋଇଯାଇଛି। ତାପରେ ଆମେ କ'ଣ କରିବା ନା ସିଧା ଯିବା କୁଆଡ଼େ ନା ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍କୁ ଯାଇ ଦେଖିବା ଯେ ଏଠାରେ ଯେଉଁ ଆଇପି ପାସୱାର୍ଡଟି ଲେଖାଯିବା, ଇଣ୍ଟରନେଟ୍ ପ୍ରୋଟୋକଲ୍ ପାସୱାର୍ଡ ଲେଖାହେଇଛି, ଯେତେବେଳେ ଆମେ ଏଠାରେ ସର୍ଚ୍ଚ କରୁଛେ ମନେକର ସେ ପେସେଣ୍ଟର ବର୍ତ୍ତମାନ ଖାଦ୍ୟର ଆବଶ୍ୟକତା ଅଛି, ଯେତେବେଳେ ସେ ସାମାନ୍ୟ ରୂପେ ବି ତା ଆଙ୍ଗୁଠିକୁ ଏଇଭଳି ଭାବେ ସାମାନ୍ୟ ରୂପେ ବେଣ୍ଡ କରୁଛି ସେତେବେଳେ ଫ୍ଲେକ୍ସ ସେନ୍ସର ବେଣ୍ଡ ହେଉଛି ଏବଂ ଏଠାରେ ଦେଖିପାରୁଥିବେ ଆମ ଫୋନ୍କୁ ମଧ୍ୟ ବାହାରେ ଯେଉଁ ଏଲ୍ଇ ଲାଇଟ୍ ଗୁଡ଼ିକ ସେଗୁଡ଼ିକ ଜଳିବା ସଙ୍ଗେ ସଙ୍ଗେ ଆମ ଫୋନ୍କୁ ମଧ୍ୟ ମେସେଜ ପଳାଇ ଆସୁଛି ଯେ ନିଡ୍ ଫୁଡ୍, ନିଡ୍ ମେଡିସିନ୍, ନିଡ୍ ଡକ୍ଟର ହେଲ୍ପ, ଏହି ମେସେଜ ଗୁଡ଼ିକ ଆମ ଫୋନ୍କୁ ସଙ୍ଗେ ସଙ୍ଗେ ଚାଲି ଆସୁଛି ଏବଂ ତାର ବେଡ୍ ନମ୍ବର ଗୁଡ଼ିକ ମଧ୍ୟ ପଳାଇ ଆସୁଛି। ସେତେବେଳେ ସେ ବେଡ୍ ନମ୍ବର ଗୁଡ଼ିକ ଯେତେବେଳେ ଆସୁଛି ସେତେବେଳେ ଡକ୍ଟର ମାନେ ଏହାର ସୂଚନା ରଖିପାରିବେ ଏବଂ ଜାଣିପାରିବେ ସେ ବେଡ୍ ନମ୍ବର ସେ ଲୋକଟିର ତାକୁ କ'ଣ କ'ଣ ଆବଶ୍ୟକ ଏବଂ ସେମାନେ ତାକୁ ସଙ୍ଗେ ସଙ୍ଗେ ଯାଇ ଖାଦ୍ୟ ଗୁଡ଼ିକ ଯୋଗାଇ ଦେଇପାରିବେ ଏବଂ ଗୋଟିଏ ସେନ୍ସଲେସ୍ ପେସେଣ୍ଟ ମାନଙ୍କ ପାଇଁ ମଧ୍ୟ ଏହା ଉପଯୋଗୀ ହୋଇପାରିବ। ଗୋଟିଏ ଲୋକର ଗୋଟିଏ ଦିନ କେତେ ତାର ସେନ୍ସ ଅଛି ତାର ଉଚିତ ଖବର ଡକ୍ଟର ଏବଂ ନର୍ସ ମାନେ ରଖିପାରୁନାହାନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ସେମାନେ ତାର ଉଚିତ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ଆପଣମାନେ ଦେଖିଯିବେ ଯେତେବେଳେ ଗୋଟେ ଲୋକର ସେଣ୍ଟ ଆସେ ସେତେବେଳେ ତା ଗୋଡ଼ କିମ୍ବା ହାତର ଆଙ୍ଗୁଠି ସାମାନ୍ୟ ରୂପେ ବେଣ୍ଡ ହୋଇଯାଇଥାଏ, ସେତେବେଳେ ଆମେ ତା ଗୋଡ଼ କିମ୍ବା ହାତର ଆଙ୍ଗୁଠିରେ ଆମେ ଯେ ଫ୍ଲେକ୍ସନ୍ ସେଣ୍ଟିକୁ ଲଗାଇଦେବା, ଯେତେବେଳେ ବି ତାର ସେଣ୍ଟ ଆସିବ ସେତେବେଳେ ତାର ଆଙ୍ଗୁଠି ସାମାନ୍ୟ ରୂପେ ଏମିତି ବେଣ୍ଡ ହେବା ସହିତ ଏ ଫ୍ଲେକ୍ସ ସେଣ୍ଟ ସହିତ ମଧ୍ୟ ବେଣ୍ଡ ହୋଇଯିବ ଏବଂ ଏ ନୋଡ୍ ଏମ୍ସିୟୁ ସାହାଯ୍ୟରେ ଏ ଗୁଗୁଲ୍ କ୍ରୋମ୍କୁ ସେ ମେସେଜ ଗୁଡ଼ିକ ଚାଲି ଆସିବ। ସେତେବେଳେ ଡକ୍ଟର ଏବଂ ନର୍ସ ମାନେ ତା ସୂଚନା ରଖିପାରିବେ ଯେ ସେ ଲୋକଟିର ଦିନକୁ କେତେ ଥର ସେଣ୍ଟ ଆସୁଛି ଏବଂ ସେ ତାର ଉଚିତ ଚିକିତ୍ସା ମଧ୍ୟ କରିପାରିବେ। କୋଭିଡ ସମୟରେ ଆମେମାନେ ଦେଖିଥିଲୁ ଯେ ଅନେକ ଲୋକମାନେ ଅକ୍ସିଜେନ୍ ଅଭାବରେ ମୃତ୍ୟୁ ମୁଖରେ ପଡ଼ିଥିଲେ, ଆମେ ସେତେବେଳେ ରୋଗୀମାନଙ୍କୁ ଏହିସବୁ ଜିନିଷ ଏହି ମାଧ୍ୟମ ଦ୍ୱାରା ସେତେବେଳେ ଆମେ ରୋଗୀମାନଙ୍କ ପ୍ରୟୋଗ କରିପାରିଥାନ୍ତେ, ମଧ୍ୟ ଅନେକ ଲୋକମାନେ ଯେ ମୃତ୍ୟୁ ମୁଖରେ ଫେରି ଆସିପାରିଥାନ୍ତି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।